କାନ୍ଦୁଛି ଚାଷୀ ବଳଦ ହେଉଛି ଖୁସି, ଅଭିଯୋଗ କରି ଇନ୍ଦ୍ର ପାଖେ ମୁରୁକି ମୁରୁକି ହସୁଛି। ମାରି ମାରି ଚମଡ଼ା ଉତାରିଛି, ଅସଭ୍ୟ ଭାଷାରେ ଗାଲି ଦେଇ ଲଙ୍ଗଲକୁ ମାଟିରେ ଚାପଇ। ସହିବାର ଶକ୍ତି ଯାଏ ସହିଲା, ଶେଷରେ ଅସହ୍ୟ ହେଇ ଇନ୍ଦ୍ରକୁ ସେ ଭେଟିଲା। ତୁମରି ଯୋଗୁ ଆମରି ଏ ଦୁର୍ଦ୍ଦଶା, କୃଷକ ନାଁରେ ଅଭିଯୋଗ ନେଇ ଆସିଅଛୁ ତୁମ ପାଖେ। ତୁମେ ହିଁ ଦେଇ ପାରିବ ଖୁସି, ଫେରାଇବନି କରି ନିରାଶା। ଏଥିପାଇଁ ବୋଧେ ଇନ୍ଦ୍ର ଆଉ କରୁନି ବରଷା, ଚାଷୀ ପାଇଁ ତ ଇନ୍ଦ୍ର ହିଁ ସାହା ଭରସା। ବଳ ଥିଲା ବେଳେ ଜମିରେ ଚଷଇ, ବୁଢ଼ା ହେଇ ଗଲେ ହାଟରେ ବିକଇ। ଚାଷୀ ଯେ କରିଛି କେତେ ପାପ, ସେଥିଲାଗି ପଡ଼ିଛି ବଳଦର ଅଭିଶାପ। ଆଶ୍ୱାସନା ଲାଗି ଟିପିରି ଟାପର କରୁଛି, ବଳଦ କଥା ଭାବି ଅଟକି ଦେଉଛି। ଚାଷୀର ଆଶା ଭରସା, ତା ଉପରେ ସାହା ଭରସା। ମା ଦିଏ ସକାଳେ ବାସି ତୋରାଣି, ଚଷା ପୁଅ ଆଣି ବିଲରେ ଚଷଇ। ଚାଲୁଥିଲେ ବାଡ଼େ ନ ଚାଲିଲେ ବାଡ଼େ, ପୁଣି ଲାଞ୍ଜକୁ ଧରି ମୁଡ଼ଇ। ତା ଦେଖି ପୁଣି ମା ଲଟା ବେଟଇ, ବଳଦ ଗାଲି ଯେ ମା କାନକୁ ଅଯୋଗ୍ୟ। ଲଟା ବାଛି ବାଛି ଶୁଣିବାକୁ ବାଧ୍ୟ, କେତେ ବାଧିଛି ସେ ବଳଦ ଜାଣେ, ବୁଲି ରହୁଥିବା ଷଣ୍ଢ କି ଜାଣେ। ଏଥିପାଇଁ ବୋଧେ ଇନ୍ଦ୍ର ସହାୟ ନେଲା, ମୂର୍ଖ ବଳଦ କିଛି ନ ବୁଝିଲା। ବିନା ବର୍ଷାରେ ଘାସ କି କଣ ଲିବ, ଖାଇବାକୁ ସେ କି ପାଇବ। ଚାଷ ପାଇଁ ତ ଧରା ପୃଷ୍ଠରେ ତା ଜନମ, ଯିଏ ବି ହେଉନା ନିଜ ନିଜ କର୍ତ୍ତବ୍ୟ କରିବା ତା ଧର୍ମ। ଦୁଃଖ ସୁଖର ଜୀବନ, ତା ସାଥୀ ପାଣି ପବନ।